ଓଡ଼ିଶାରେ 12,85,000 ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ, ଆଉ ଏଥିମଧ୍ୟରୁ 85% ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ପକ୍କା ଘର ନଥିବାରୁ ଅଧିକାଂଶ ଆବାସ ହିତାଧିକାରୀଙ୍କୁ ନୁହେଁ, ବରଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହୋଇଛି ଲୁଟ। ଆଉ ଏହା ବିରୋଧୀ ଦଳଙ୍କ ଅଭିଯୋଗ ନୁହେଁ, ଏହା ସଂସଦରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର। ପକ୍କା ଘର ମାମଲାରେ ପିସି ମଷ୍ଟ ଅଫ୍ ନା ପିସି ମଷ୍ଟ ଗୋନ୍? କାହିଁକି ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଅଛି ପକ୍କା ଘର ସ୍ଲୋଗାନର ଉଡ଼ୁଛି ଧଜିଆ? ଯଦି ଦୁର୍ନୀତି ଅନିୟମିତତା ସ୍ପଷ୍ଟ, ତାହେଲେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ଦେଖନ୍ତୁ ମହୋତ୍ସବ ରୋକ୍ଠ, ଦୁର୍ନୀତି ଅଛି ଦଣ୍ଡ ନାହିଁ।